हेलो स्टूडेंट वेलकम टू माय चैनल श्रेयम ट्यूटोरियल। आज आम अष्टम श्रेणी ज्योमेट्री परिमितिर चैप्टर 5E रो 1 नंबर 7 नंबर क्वेश्चन डिस्कशन करवा। जदि वीडियो भल लगे तेज चैनल को सब्सक्राइब करनब, वीडियो को लाइक करनब, सांगन पाखु शेयर करनब। जो भी किसी बुझे असुविधा हे कमेंट रे कमेंट करनब। तो देखो प्रथम क्वेश्चन, गोटे बाहुर दैर्घ्य दी 4 डेसीमीटर और सही बाहु प्रति अंकित उच्चता 1 डेसीमीटर 8 सेंटीमीटर पचार आमको कौन सामुद्रिक क्षेत्र क्षेत्रफल निर्णय कर। सामुद्रिक क्षेत्र क्षेत्रफल कौन फास्ट आम देखा 4 डेसीमीटर समान आम जाने 40 सेंटीमीटर सहित सामान। ओके से भाव में 1 डेसीमीटर 8 सेंटीमीटर केते हेबो ना 18 सेंटीमीटर बुझे ना। सामुद्रिक क्षेत्र क्षेत्रफल निर्णय कर। आम देख सामुद्रिक क्षेत्र गोटे बाहुर दैर्घ्य दत्त अच्छी आ गोटे उच्चता दत्त अच्छी। तो बाहु आ उच्चता दत्त थे सामुद्रिक क्षेत्र क्षेत्रफल कौन हम सामांतरिक क्षेत्र क्षेत्रफल यदि बाहु आ उच्चता दत्त थाए तेज सामुद्रिक क्षेत्र क्षेत्रफल हो कौन ना से बाहुर दैर्घ्य इंटू से ही बाहु प्रति अंकित उच्चता दैर्घ्य। तेज बाहुर दैर्घ्य केते 40 सेंटीमीटर इंटू से ही बाहु प्रति अंकित उच्चता केते 18 सेंटीमीटर। तो तुम 40 को 18 सेंटीमीटर गुणव। तो 40 को 18 गुणले केते होची 18 चौक 72 720 कौन जीव वर्ग सेंटीमीटर, कारण सेंटीमीटर सेंटीमीटर गुणले वर्ग सेंटीमीटर बुझीगला। गोटे बाहुर दैर्घ्य 2 मीटर 55 सेंटीमीटर से ही बाहु प्रति अंकित उच्चता 1 मीटर 4 सेंटीमीटर। यहाँ से टाइप करवा आम 2 मीटर 55 सेंटीमीटर केते हो 255 सेंटीमीटर। से भाव में 1 मीटर 4 सेंटीमीटर केते हो 104 सेंटीमीटर। 50 सामुद्रिक क्षेत्र क्षेत्रफल के बाहर करवा लिखी सामांतरिक क्षेत्र क्षेत्रफल सामांतरिक क्षेत्र क्षेत्रफल के बाहर ना बाहुर दैर्घ्य इंटू से ही बाहु प्रति अंकित उच्चतार दैर्घ्य। तो 255 को 104 गुणले के बाहर ना 26,26520 26,520 सेंटीमीटर सेंटीमीटर गुणिसे कौन हो वर्ग सेंटीमीटर। गोटे कर्णर दैर्घ्य 12 मीटर और यार एक पार्श्वस्थ गोटे कौणिक बिंदु यह प्रति अंकित लंबर दैर्घ्य 4 सेंटीमीटर। यदि तुम कर्ण दैर्घ्य दत्त थाए और से कर्ण प्रति अंकित लंबर दैर्घ्य दत्त थाए तेबे आम तार क्षेत्रफल के बाहर करवा से टाइप सामुद्रिक क्षेत्र क्षेत्रफल कौन बाहर करवा क्षेत्रफल क्षेत्र क्षेत्रफल के बाहर ना से कर्णर दैर्घ्य इंटू कर्ण प्रति अंकित लंबर दैर्घ्य। तो अंकित लंबर दैर्घ्य के 4 मीटर। तो बारचु के 48 मीटर को मीटर गुणले के ना वर्ग मीटर। ओके जीवा आम 2 नंबर क्वेश्चन करवा। यदि वीडियो भल लगुव तेज सब्सक्राइब करनब, वीडियो को लाइक कर सांगन पाखक शेयर करनब। गोटे सामुद्रिक क्षेत्र 2टी सन्निहित बाहु और एक कर्णर दैर्घ्य यथाक्रमे आमको देदेला गोटे सामुद्रिक क्षेत्र देदेला गोटे सामुद्रिक क्षेत्र दे दीची तार 2 सन्निहित बाहु देची माने ए बाहुटा देची और ए बाहुटा देची 2 सन्निहित बाहु केते देची गोटे होची 26 आ गोटे होची केते 28 आ से गोटे कर्ण दैर्घ्य के देची 30 मीटर सब देची। ओके ये टाइप सब देदेला। तो पचार कौन ताहार क्षेत्रफल निर्णय कर। तो आम क्षेत्रफल निर्णय फास्ट आम बाहर करवा से जो त्रिभुज ए बी सी क्षेत्रफल बाहर करवा फास्ट। तो त्रिभुज ना एस माइनस ए एस माइनस बी एस माइनस सी होल रूट हम यहाँ बाहर पड़ो। तो ताको तुम कौन कर फास्ट तो 42 इंटू 42 माइनस 26 देन हमर 42 माइनस 28 देन 42 माइनस 30 42टा केमी जापर 42टा केमी बाहर ना एसटा जो
ए एसटा केମିତି ବାହାରେ ए प्लस बी प्लस सी बाई 2 ଆମେ ଯେଉଁ ନେଇଥିଲେ ତିନିଟା ବାହୁ କିଏ କିଏ ଗୋଟେ 26 ଗୋଟେ 28 ଆଉ ଗୋଟେ 30 ଆକୁ ସବୁ ମିଶେଇକି 2ରେ ହରିବ ତମର ବାହାରିବ 42 ତ ସେଇଟା ହେଉଛି ଏସଟା 42 ଆସିଛି ତ ଆର ରୁଟ୍ ଓଭର ଆମେ ନେବା ତ 42 ଇଣ୍ଟୁ 42ରୁ 26 ଗଲେ କେତେ 16 ଦେନ୍ 42ରୁ 28 ଗଲେ 14 ଇଣ୍ଟୁ 12ର ହୋଲ୍ ରୁଟ୍ ଓଭର ତ 2 ଗୁଣନ 3 ଗୁଣନ 7 ଭାଙ୍ଗୁଟା କେମିତି 214 12ଟା କେମିତି କରିବା 2 ଦୁଗୁଣେ 4 ତିରିକି 12 ତାପରେ ଦିଟାରୁ ଗୋଟେ ଲେଖା କ'ଣ କରିବା ବାହାରକୁ ନେବା ନିଅ ଦେଖ 2ଟା 2 ଗୋଟେ 3 ବାହାରକୁ ଆସିବ 2ଟା 7ରୁ ଗୋଟେ 7 2ଟା 4ରୁ ଗୋଟେ 4 ବାହାରକୁ ଆସିଲା ତ ଆକୁ ସବୁ ଆମେ ଗୁଣିବା ଗୁଣିଲା ପରେ ଆମେ ବାହାରିବ 336 ବର୍ଗ ମିଟର କାରଣ ମିଟରକୁ ମିଟର ଗୁଣା ହେଉଛି ତାପରେ କ'ଣ କରିବା ନା ସାମାନ୍ତରିକ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରର କ'ଣ କ୍ଷେତ୍ରଫଳ ଓକେ ତ କେତେ ବାହାରିବ ନା 2 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବୁଝୁଛ ତ ତାପରେ ଆମେ କ'ଣ କରିବା ତ 2 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କଲେ କେତେ 336 ତ 336କୁ 2ରେ ଗୁଣିଲେ କେତେ ବାହାରିବ 672 ମିଟରକୁ ମିଟର ଗୁଣିଲେ ବର୍ଗ ମିଟର ତ ଏଇଟା ହେଉଛି ତାର ଥିଲା କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ ସେ ପ୍ରଥମେ ଆମେ ଯେଉଁ ଏମିତି ଗୋଟେ ଚିତ୍ର ଥିଲା ସାମୁଦ୍ରିକ କ୍ଷେତ୍ର ତ ଆମେ କ'ଣ କରିଥିଲେ ଫାଷ୍ଟ ଏଇ ତ୍ରିଭୁଜ ବାହାର କରିଦେଲେ ଏଇ ତ୍ରିଭୁଜଟା ଯାହା ତ ଏଇ ତ୍ରିଭୁଜ ଦେଖିବାକୁ ସେୟା ନା ନାହିଁ ତ ସେଥିପାଇଁ ପ୍ରଥମେ ଏଇ କ୍ଷେତ୍ର ବାହାର କରିଦେବା କ୍ଷେତ୍ରଫଳ ଏଇଟା ଗୋଟେ ବିଷମ ତ୍ରିଭୁଜ ଆଉ କ୍ଷେତ୍ର ବାହାର କରିଦେଲା ପରେ 2 ଗୁଣ ଦେଲେ ଦୁଇଟା କ୍ଷେତ୍ରଫଳ ମିଶିଗଲେ କାହାର ହେଉଛି ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦେନ୍ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍ ଗୋଟିଏ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି ଗୋଟେ ସାମୁଦ୍ରିକ କ୍ଷେତ୍ର ଚିତ୍ର ଅଙ୍କନ କରିଦେବ ସବୁଥିରେ ଚିତ୍ର କରିକି ବୁଝିବାକୁ ଚେଷ୍ଟା କରିବ ତ ଚିତ୍ର କରିକି ବୁଝିବ ତାହେଲେ ତୁମେ ଠିକ୍ସେ ବୁଝିପାରିବ ଦେଇଛି ଗୋଟେ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି ଗୋଟେ କର୍ଣ୍ଣ ହେଉଛି କେତେ 204 ଆଉ ଗୋଟେ ହେଉଛି 252 ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି ତୁମେ ଏଇ ବାହୁଟାକୁ ନେଇଯାଅ କେତେ 60 ହେଲେ ଏହାର କ୍ଷେତ୍ରଫଳ ଦେଖ ଆମେ କରିବା ଯଦି ମୁଁ ନାଁ ଦେଉଛି ଏ ବି ସି ଡି ଆମେ ଯଦି ଦେଖିବା ଏସି ହେଉଛି ଆମ ପାଖରେ କେତେ ଅଛି ଏସି ଅଛି 204 ମୁଁ ଯଦି ଏଠି ଦେବି ମୁଁ ଯଦି ଏଠି ବାହାର କରିବି କ'ଣ ସିଓ ବାହାର କରିବି ଯଦି କ'ଣ ବାହାର କରିବି ସିଓ ତାହେଲେ 204ର କେତେ ଅଧା ହେଇଯିବନି ତ 204 ଅଧା କେତେ 102 ସେଇ ଟାଇପ୍ର ଭାବରେ ଆମର ଦେଇଛି ବିଡି କେତେ ଦେଇଛି ଏଠି ଲକ୍ଷ୍ୟ କର ଏଠି ଦେଇଛି କ'ଣ ନା ବିଡି ଦେଇଛି ବିଡି କେତେ ଦେଇଛି 252 ସେମିତି ମୁଁ ବିଓଟା ବାହାର କରିବି କେତେ 252 କ'ଣ କରିବି ଅଧା କରିଦେବି 252କୁ ଯଦି ଆମେ ଅଧା କରୁଛେ ତାହେଲେ କେତେ ହେବ 126 ତ ବର୍ତ୍ତମାନ ବିଓ ବାହାରି ପଡ଼ିଲା ସିଓ ବାହାରି ପଡ଼ିଲା ଆମ ପାଖରେ ବିସି ବି ଦେଇଛି ଯଦି ଏଇ ତ୍ରିଭୁଜର ମୁଁ କ୍ଷେତ୍ରଫଳ ବାହାର କରିଦେଉଛି ସେଥିରେ 4 ଗୁଣ ଦେବି କ'ଣ ପାଇଁ 4 ଗୁଣ ମାନେ ଦେଖ ଏଠି ଗୋଟେ ତ୍ରିଭୁଜ ଅଛି ଏଠି 4ଟା ତ୍ରିଭୁଜ ଅଛି ତ 4ଟା ତ୍ରିଭୁଜ ଏକା ଟାଇପ୍ର ତ ଏଠି ମୁଁ ଆ କ୍ଷେତ୍ରଫଳ ବାହାର କରିଦେବି ସେଥିରେ ଯଦି 4 ଗୁଣ ଦେବି ମୋର ଟୋଟାଲ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବ ତ ସେଇଆ ହିଁ ମୁଁ କରିବାକୁ ଯାଉଛି ତ ଏଇଟା ଗୋଟେ କେଉଁ ତ୍ରିଭୁଜ ହେଇଗଲା ବିଷମ ତ୍ରିଭୁଜ କାରଣ ତିନିଟା ବାହୁ ହେଉଛି ଅସମାନ ତ ଫାଷ୍ଟ ଏସ୍ ବାହାର କରିବା ଏସ୍ କେମିତି ବାହାରିବ ନା ତିନିଟା ବାହୁକୁ ମିଶାଇବା 102 ପ୍ଲସ୍ 126 ପ୍ଲସ୍ 60 ଏ 102 126 କେଉଁଠି ଆସିଲା ଜାଣିପାରିଲ ତ ଆମେ ଟୋଟାଲ ଏସିକୁ ଅଧା କରିଛେ ଏସିର ଅଧା କଲେ କେତେ ସିଓ ବାହାରିଲା 204ର ଅଧା 102 ଏଠି ସେମିତି 252ର ଅଧା ହେଉଛି କେତେ 126 ଓକେ ତ ବାଇ 2 ତ ଏସ୍ ବାହାରିବ କେତେ ନା ଆମର କେତେ ବାହାରୁଛି 288 ବାଇ 2 କଲେ 144 ଏଠି ଏସ୍ ବାହାରି ପଡ଼ିଲା ତାପରେ ବାହାର କରିବା କ'ଣ ତ୍ରିଭୁଜ BOCର କ୍ଷେତ୍ରଫଳ ବାହାର କରିବା ସେମିତି କ'ଣ କରିବା ନା ଏସ୍ ଇଣ୍ଟୁ ଏଠି ଲେଖୁଛେ ଏସ୍ ଇଣ୍ଟୁ ଏସ୍ ମାଇନସ୍ ଏ ଏସ୍ ମାଇନସ୍ ବି ତାପରେ ଏସ୍ ମାଇନସ୍ ସି ର ହୋଲ୍ ରୁଟ୍ ଓଭର ଏସ୍ ତୁମର କେତେ 144 ତ 144 ଇଣ୍ଟୁ 144 ମାଇନସ୍ 102 ଦେନ୍ 144 ମାଇନସ୍ 126 ଦେନ୍ 144 ମାଇନସ୍ 60ର ହୋଲ୍ ରୁଟ୍ ଓଭର ତାପରେ କ'ଣ କରିବା ନା 144 ଗୁଣନ କେତେ ଫେରିଲେ କେତେ ହେଉଛି 42 18 ଆଉ 84 84 4ଟା 2 ଏଠି ଗୋଟେ 3 3ଟା 3 2ଟା 3 3
7 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ତ ଏତିକିର ରୁଟ୍ ତମେ କ'ଣ କରିବ ବାହାର କରିବ। ତ ସେମିତି ଦୁଇଟା ଆମେ ସବୁ ଦୁଇଟାରୁ ଗୋଟେ ଲେଖା ସବୁ କ'ଣ କରିବ ବାହାରକୁ ନେବ। ସବୁଥିରୁ ଗୋଟେ ଗୋଟେ ବାହାରକୁ ନେଉଛି ଦେଖ ମୁଁ। ତାପରେ କ'ଣ କରୁଛି ଆକୁ ସବୁ ଗୁଣିଲେ କେତେ ହେଉଛି 3024 ହେଇଯାଉଛି ବର୍ଗ ସେଣ୍ଟିମିଟର। ତ ଆମର କେତେ ବାହାରିଲା ନା ତ୍ରିଭୁଜ BOCର କ୍ଷେତ୍ରଫଳ ବାହାରିଲା 3024 ବର୍ଗ ସେଣ୍ଟିମିଟର। ଆମେ କ'ଣ ବାହାର କରିବା ସାମନ୍ତରିକ କ୍ଷେତ୍ରଫଳ ବାହାର କରିବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନା 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ। ତ 4 ଗୁଣନ ତ୍ରିଭୁଜ BOC କେତେ ବାହାରିଛି 3024। ତ 4 କୁ 3024 ଗୁଣିଥିଲେ କେତେ ହେଇଯାଉଛି 12096 ବର୍ଗ ସେଣ୍ଟିମିଟର। ଓକେ, ଏଇଟା ଥିଲା ତମର 3 ନମ୍ବର କ୍ୱେଶ୍ଚିନ୍। ଦେନ୍ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେହି ବାହୁପତି ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ଦେଖ ଆମର ଚିତ୍ର କରିବ ଏ ହେଉଛି ଗୋଟେ ତମର କ'ଣ ନା ABCD ସାମନ୍ତରିକ କ୍ଷେତ୍ର। ଓକେ, ABCD ସାମନ୍ତରିକ କ୍ଷେତ୍ର। ଫାର୍ଷ୍ଟ ଆମେ ଦେଖିବା AC ତମକୁ ଦେଇଛି AC କେତେ ଦେଇଛି ନା 34 ସେଣ୍ଟିମିଟର। ଦେନ୍ ତମକୁ ଦେଇଛି BD କେତେ ଦେଇଛି 50 ସେଣ୍ଟିମିଟର। BC କେତେ ଦେଇଛି 26 ସେଣ୍ଟିମିଟର। ତାପରେ ଆମେ କ'ଣ ବାହାର କରିବା ଯେତିକି OB ବାହାର କରିବା OB ବାହାର କରୁଛେ OB କେମିତି ବାହାର କରୁଛେ ତାର ଅଧା এটা ହେଉଛି OB ବାହାର କରୁଛେ BDର ଅଧା। ତ OB ଇଜିକାଲ୍ କେତେ ହେଇଯିବ BD/2। BD କେତେ ଥିଲା 50 50/2 କେତେ ହେଇଯିବ 25। ସେଇ ଭାବରେ OC କେତେ ହେଇଯିବ ନା ଆମର 34/2 34/2 କେତେ ହେଇଯିବ 17। ଡାଇରେକ୍ଟ ଲେଖିଦେଲି। BC କେତେ ଦେଇଛି 26 ସେଣ୍ଟିମିଟର। ତେବେ ଏଇଟା ଗୋଟେ କେଉଁ ତ୍ରିଭୁଜ ହେଇଗଲା এই ତ୍ରିଭୁଜଟା ଲକ୍ଷ୍ୟ କର এটা ତମର କେଉଁ ତ୍ରିଭୁଜ ଏଇଟା ଗୋଟେ ବିଷମ ତ୍ରିଭୁଜ। ତାହେଲେ ତ୍ରିଭୁଜ BOCର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଫାର୍ଷ୍ଟ କ'ଣ ଦରକାର S ବାହାର କରିବା। S ଇଜିକାଲ୍ ଟୁ କ'ଣ A + B + C/2। ତ 25 + 17 + 26/2 ଟୋଟାଲ୍ ହେଲା 68/2 ଇକ୍ୱାଲ୍ସ କେତେ 34। ତ କ୍ଷେତ୍ରଫଳ ସେମିତି ବାହାର କରିବା। ତ୍ରିଭୁଜ BOCର କ୍ଷେତ୍ରଫଳ ନା AC × S - A S - B S - C ର ହୋଲ୍ ଓଭର। ମୁଁ ଡାଇରେକ୍ଟ ଆଉ ସେଇ ସୂତ୍ର ନ ଲେଖିକି ଆମର ମୂଲ୍ୟ ପକାଇ ଦେଉଛି। ତ 34 × 34 - କେତେ 25 ତାପରେ 34 - କେତେ 17 ତାପରେ 34 - 26। ଦେନ୍ ଆମର କେତେ ହେଲା 34 × 9 × 17 ଏଇଟା 17 × କେତେ 8 ର କେତେ ହୋଲ୍ ଓଭର। ରୁଟ୍ ବାହାରିଲେ କେତେ ବାହାରୁଛି 17 × 2 × 2 × 3। ତ ଟୋଟାଲ୍ ବାହାରିଲେ କେତେ 204 ବର୍ଗ ସେଣ୍ଟିମିଟର 204 ବର୍ଗ ସେଣ୍ଟିମିଟର। ଇଏ ବାହାରି ପଡ଼ିଲା ତମର ସେ ତ୍ରିଭୁଜ BOCର କ୍ଷେତ୍ରଫଳ। ଆଉ ତାହେଲେ ସାମନ୍ତରିକ କ୍ଷେତ୍ରଫଳ କେମିତି ବାହାରିବ ନା ସାମନ୍ତରିକ କ୍ଷେତ୍ରଫଳ କେମିତି ବାହାରିବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଲେଖି ଦେଉଛି ନା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ନା 4 ଗୁଣନ BOCର କ୍ଷେତ୍ରଫଳ। BOCର କ୍ଷେତ୍ରଫଳ ହେଲା କେତେ 204। ତ 4 × 204 କେତେ ହେଉଛି 816 କ'ଣ ଆମର ସେଣ୍ଟିମିଟର। ସାମନ୍ତରିକ କ୍ଷେତ୍ରର ବର୍ଗ ସେଣ୍ଟିମିଟର ବାହାରି ପଡ଼ିଲା। ଓକେ, ବର୍ଗ ସେଣ୍ଟିମିଟର এটা ବାହାରି ପଡ଼ିଲା କାହାର କ୍ଷେତ୍ରଫଳ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ସେ କ'ଣ କହିଛି ହେଉଛି ତମର କ'ଣ ଭୂମି ତମର BC କି ଭୂମି। ତ ତାର ଯେଉଁ ଦୂରତାଟା ହେଉଛି କ'ଣ AM ମନେକର ତାର ଦୂରତା AM ହେଉଛି ଦୂରତା। ତ ଏଠି ଦେବା M। ତ AMଟା କେମିତି ବାହାର କରିବା ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 816 କାହା ସହିତ ସମାନ ହେବ ଏପଟେ ସାମନ୍ତରିକ କ୍ଷେତ୍ରଫଳ ସୂତ୍ର ପକେଇଲେ କ'ଣ ହେଉଛି ନା ଆମର BC ଗୁଣନ କେତେ BC ଗୁଣନ AM। ଆମେ ଏଠି କ'ଣ ବାହାର କରୁଛେ ଆମେ ଏଠି AM ବାହାର କରୁଛେ। ତ 816 ଜାଗାରେ 816 ପକେଇବା BCର ମୂଲ୍ୟ କେତେ 26 ପକେଇଦେବା। ଦେନ୍ କେତେ BC 26 ଯଦି ମୁଁ AM ବାହାର କରିବି କେତେ ହେବ ନା 816 ବାଇ କେତେ
26 तुम 8 16 को 26 काटिले केते हबो 31.38 सेंटीमीटर ये थिला तुमरो बीसी एठी कोन तो एटा तुमर एम तुम एठी देखो ए एम टा हमरो बाहरला ए लक्ष्य कर ए एम टा हमरो बाहर करले उच्चता बाहर करले बुझिला तो यदि बुझी पारछ भला भाबरे ते वीडियो को लाइक करो और चैनल को सब्सक्राइब करो देन अपना गोटे सामुद्रिक क्षेत्र दुई सन्निहित बाहु और गोटे कर्णर दैर्घ्य यथाक्रमे 20 सेंटीमीटर 42 सेंटीमीटर 34 सेंटीमीटर हेले उक्त क्षेत्रर बृहत्तम बाहु प्रति उच्चता निर्णय करने को पचारिछि देख चित्रटा फास्ट करिवो एटा तुम सामुद्रिक क्षेत्र देन हमको ना देदेबा ए बी सी डी हमको दे दीची कौन ना गोटे दीटा संलग्न भाग माने गोटे 20 सेंटीमीटर आ गोटे देची ना केते 42 सेंटीमीटर आ कर्णर देची केते 34 सेंटीमीटर पचारिछि कौन ए उच्चताटा पचारिछि ए एम धर ता ना दे ए एम हमको पचारिछि तो साम ई गोटे देख को त्रिभुज होची एटा गोटे विषम बाहु त्रिभुज होची ना होनी तो त्रिभुज ए बी सी को त्रिभुज विषम बाहु त्रिभुज फास्ट तुम एस बाहर करिवो एस टा केने बाहरिवो ना 20 प्लस 42 प्लस 34/2 तमरा बाहरिवो केते 96/2 प्लस 48 तो 48 बाहरला ताले त्रिभुज ए बी सी रो क्षेत्रफल ए बी सी रो कम करिया क्षेत्र फल त्रिभुज ए बी सी रो क्षेत्रफल कम एस इंटू एस माइनस बी एस माइनस सी रो होल टोटल सेटा पकोजे तो 48 इंटू केते 48 माइनस 20 देन 48 माइनस केते 42 देन 48 माइनस 34 रो होल टोटल 48 इंटू 28 इंटू केते हमर 6 इंटू 14 होल टोटल आर रूट ओवर मु डायरेक्ट तुमको बाहर करिकी कहि दोछि आर रूट ओवर आरे केते ना 336 वर्ग सेंटीमीटर देन तापर हम कोन करिबा ना एम बाहर करिबा एम बाहर करबा के सूत्र कोन ना हमर जो सामुद्रिक क्षेत्रफल बाहर करथले तो एथि एटा बाहर करथले तो क्षेत्रफल बाहर करले कोन करथले 2 गुण था ना नहीं तो 2 गुणन क्षेत्रफल 2 गुणन कोन क्षेत्रफल 2 गुणन क्षेत्रफल बाई कोन भूमि भूमि माने केते बीसी तो 2 गुणन क्षेत्रफल केते 336 बाई 42 तो हे जो तुम 16 सेंटीमीटर तुम यदि एटा न बुझी पारछ तुम कोन करिवो तुम बाहर कल त्रिभुज ए बी सी रो क्षेत्रफल बाहरला तुम केते 336 तुम सामुद्रिक क्षेत्रफल कोन करबा जदि तुम एतक बाहर पड़ला 336 एटा भी तुम 336 हबो टोटलटा तो टोटल 336 गुणन 2 एटा बाहर पड़ो सामुद्रिक क्षेत्र बाहर पड़ो तो जति बाहरला तापर हम जानते सामुद्रिक क्षेत्रफल आ गोटे सूत्र कोन अछि ना भूमि गुणन उच्चता तो से उच्चता बाहर अछि आगो क्वेश्चन जेमिति गले एटा सेमिति करिवो ओके 6 नंबर क्वेश्चन कौन से सामुद्रिक क्षेत्रर देला गोटिए बाहुर दैर्घ्य 7.5 बाहु उपरे कर्णद्वय छेद बिंदु अंकित लंबर दैर्घ्य क्षेत्रटीर क्षेत्रफल निर्णय करे एटा 7.5 एटा दिछि 0.8 ओके एटा दिछि 7.5 एटा दिछि 0.8 हम बाहर करिया सामुद्रिक क्षेत्रफल सूत्र कोन पकेबा ना है तो तुमको दे दीछि ना तो सामुद्रिक क्षेत्र सूत्र पका सामुद्रिक क्षेत्रर क्षेत्रफल इक्वल्स टू 2 गुणन बाहुर दैर्घ्य इंटू कर्णद्वयर छेद बिंदु से ही बाहु प्रति अंकित लंबर दैर्घ्य ओके एटा है लंबर दैर्घ्य कौन कहली ना लिखिबो कर्णद्वयर छेद बिंदु से ही बाहु प्रति अंकित लंबर दैर्घ्य तो 2 गुणन 7.5 गुणन 0.8 ताको कहले केते अछि 12 वर्ग मीटर ना 63 मीटर भूमि 36 मीटर उच्चता विशिष्ट एक त्रिभुजर क्षेत्रफल सह एक सामुद्रिक क्षेत्रफल समान माने त्रिभुजर क्षेत्रफल जहाँ तमर सामुद्रिक क्षेत्रफलटा कौन कही ता सहित समान तापर कौन कहला ना क्षेत्रफल समान सामुद्रिक क्षेत्रर भूमिर दैर्घ्य 42 मीटर भूमिर दैर्घ्य 42 मीटर हेले सामुद्रिक क्षेत्रर उच्चता निर्णय कर ए उच्चता तुमको पचारिछि
63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜ। ଏଇଟା ହେଉଛି 63 ମିଟର ଭୂମି, ଏଇଟା ହେଉଛି କ'ଣ 36 ମିଟର ଉଚ୍ଚତା। ତ ତ୍ରିଭୁଜର କ୍ଷେତ୍ରଫଳ ଫାଷ୍ଟ ବାହାର କର। ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଦେଖିବ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଆକୁ କଲେ କେତେ ହେଉଛି? 1134 ବର୍ଗ ମିଟର। ଗୁଣିକି ଲେଖିବ 1134 ବର୍ଗ ମିଟର। ତାପରେ ବାହାର କରିବା କ'ଣ? ନା ସାମୁଦ୍ରିକ କ୍ଷେତ୍ରର, ଦେଖ ଆମେ ଦେଖିବା ସାମୁଦ୍ରିକ କ୍ଷେତ୍ରର ଭୂମି ଦେଇଦେଇଛି, ଉଚ୍ଚତା ଆମେ ଜାଣିନେ, ତ ମନେକର ଉଚ୍ଚତା କ'ଣ ନେବା? ଏକ୍ସ। ତାହେଲେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ନା ଆମର ଭୂମି ଇଣ୍ଟୁ ଉଚ୍ଚତା ମାନେ 42 ଇଣ୍ଟୁ ଏକ୍ସ। ତ ସାମୁଦ୍ରିକ କ୍ଷେତ୍ରଫଳ ଯାହା, ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ତ ଏଠି ଲିଖିପାରିବି 1134 ଇକ୍ୱାଲ୍ସ ଟୁ 42 ଗୁଣନ ଏକ୍ସ। ତ ଆମେ ବାହାର କରିବା କ'ଣ? ଏକ୍ସ ବାହାର କରିବା। ତ 1134 ବାଇ 42 ଇକ୍ୱାଲ୍ସ ଟୁ କେତେ? ଏକ୍ସ। ତ 1134କୁ 42 ହେଲେ କେତେ ବାହାରୁଛି? 27 ମିଟର ଇଜିକାଲି ତମର କ'ଣ? ଏକ୍ସ। ଏକ୍ସ ଆମେ କ'ଣ ନେଉଥିଲେ? ଉଚ୍ଚତା। ତାହେଲେ ଉଚ୍ଚତା କେତେ ହେଇଯିବ? 27 ମିଟର। ଓକେ, ଏଇ ଥିଲା ତମର 7ଟି କ୍ୱେଶ୍ଚିନ୍ ସାମୁଦ୍ରିକ କ୍ଷେତ୍ର ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରି ଭିଡ଼ିଓ ଗୋଟେ ଲାଇକ୍ କରିନେବ।